ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା, କେଉଁଠୁ ଆସିଛି ଜଣା ନାହିଁ। ଟଙ୍କା ଉଠାଇବାକୁ ଲୋକଙ୍କ ଭିଡ଼, କେନ୍ଦ୍ରାପଡ଼ା ଆଳି ବାଟିପଡ଼ାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗହଳି। ଟଙ୍କା ଆସିଥିବା ସ୍ପଷ୍ଟ କଲେ ଶାଖା ପରିଚାଳକ, ହେଲେ ଟଙ୍କା କେଉଁଠୁ ଆସିଛି ତାହା ଅଜଣା। ମନମୋହୁଛି ବାଲଡିଆ ଡ୍ୟାମ୍। ଶିମିଳିପାଳରୁ ବହି ଆସିଥିବା ପଳପଡ଼ା ନଦୀରେ ନିର୍ମାଣ ଡ୍ୟାମ୍, ବଣ ପାହାଡ଼ ଘେରା, ସବୁଜ ବନାନୀ ଭିତରେ କୁଳୁକୁଳୁ ନାଦର ଜଳରାଶି। ପର୍ଯ୍ୟଟକଙ୍କ ଜମୁଛି ଭିଡ଼, ଅଞ୍ଚଳର ଅଧିକ ବିକାଶ ପାଇଁ ଦାବି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଐତିହାସିକ ନୟନ ସାଗର ଦୀର୍ଘ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ପୁନରୁଦ୍ଧାର ଦାବିକୁ ଅଣଦେଖା। ସେପଟେ ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ କରାଯିବ କହିଲେ ଏନ୍ଏସି ଅଧ୍ୟକ୍ଷ। ଟାଙ୍ଗରା ଜମିରେ ସୁନାର ଫସଲ, ଉଦ୍ୟାନ କୃଷି ବିଭାଗର ସହାୟତା ପରେ ବଦଳିଛି ଜୀବନ ଜୀବିକା। ବର୍କର ଏନ୍ ଜାମ୍ପାଲି ଗାଁର 70 ବର୍ଷର ଚାଷୀ ଗୋବିନ୍ଦ ସାହୁ ପାମ୍ ଅଏଲ୍ କରି ବର୍ଷକୁ 7 ଲକ୍ଷରୁ ଅଧିକ ଆୟ, ଅନ୍ୟକୁ ଦେଉଛନ୍ତି ରୋଜଗାର। କୋରାପୁଟରେ ପ୍ରବଳ ବର୍ଷା, ବୁଡ଼ିଗଲା ଅସ୍ଥାୟୀ ପୋଲ, ରାୟଗଡ଼ା କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଲଘୁଚାପ ଦୁର୍ବଳ ହେଲେ ବି ସକ୍ରିୟ ମୌସୁମୀର ପ୍ରଭାବ, ଆଗାମୀ 24 ଘଣ୍ଟା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା।